ଆଜିର କଥାଟା ବହୁତ ମିନିଂଫୁଲ୍ କଥାଟା ମୁଁ ଆପଣମାନଙ୍କୁ ସହିତ, ମାନେ ଆପଣମାନଙ୍କୁ କହିବି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ସମସ୍ତେ ନର୍ମାଲି ଜାଣିଛେ କି ବାପାମାନେ ତାଙ୍କ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ମାଆମାନେ ତାଙ୍କ ପୁଅମାନଙ୍କୁ ବହୁତ ଭଲ ପାଆନ୍ତି। ପୁଅମାନେ ବି ତାଙ୍କ ମାଆମାନଙ୍କୁ ସେତିକି ଭଲ ପାଆନ୍ତି, ସେତିକି ସମ୍ମାନ ଦିଅନ୍ତି। ଆଉ ରହିଲା କି ମାନେ ମାଆଙ୍କୁ ସମ୍ମାନ ଦେବା ଦରକାର, କାରଣ ଆମେମାନେ ଯେତେକ ବି ଆମ ରିଲେସନ୍ ଆମେ ପୃଥିବୀରେ ଆମେ ମାନେ ବନେଇଛେ, ମା ସହିତ ଆମର 9 ମାସର ଅଧିକ ରିଲେସନ୍ ଥାଏ। ତ ତାଙ୍କୁ ସମସ୍ତେ ରେସପେକ୍ଟ ଦେବା ଦରକାର, ସେ ଝିଅ ହଉ କି ପୁଅ ହଉ। ତ ଯେଉଁ ପୁଅମାନେ ତାଙ୍କ ମାଆମାନଙ୍କୁ ବହୁତ ଭଲ ପାଆନ୍ତି, ତ ମୋର ତାଙ୍କମାନଙ୍କୁ କେବଳ ଗୋଟିଏ କୋଶ୍ଚିନ୍: ତମେ ଯେତିକି ତମ ମାଆମାନଙ୍କୁ ଭଲ ପାଅ, ସେତିକି ତମ ସ୍ତ୍ରୀଙ୍କୁ ଭଲ ପାଅ? ତ ସ୍ତ୍ରୀ ବି, ସିଏ ବି ତ ଗୋଟେ ଝିଅ, ମା ସିଏ ବି ଗୋଟେ ଝିଅ। ଯଦି ଆମେ ମାନେ ମା ପାଖରୁ ଆମେ ଜନ୍ମ ହେଇଛେ, ଦୁନିଆ ଦେଖିଛେ, ତ ସ୍ତ୍ରୀ ସହିତ ବି ଆମେ ଦୁନିଆ ଦେଖୁଛେ। ତ ତା ହାତ ଧରିକି ଆମେ ତାକୁ ଆମ ଘରକୁ ଆଣୁଛେ। ତ ସିଏ କେବଳ ଆପଣମାନଙ୍କ ଭରସାରେ ହିଁ ତା ମାନେ ଆପଣମାନଙ୍କ ଘରକୁ ହିଁ ସେ ଆସିଥାଏ। ତାର ଶାଶୁ ଶ୍ୱଶୁର ଭରସା ସେ ଆସିନଥାଏ। ତ ତାକୁ ପ୍ଲିଜ୍ ଟିକେ ସମ୍ମାନ ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ସେତିକି ଭଲ ପାଇବା, ସେତିକି ସମ୍ମାନ ସେ ପାଇକିନା ସିଏ ଆପଣମାନଙ୍କ ପାଇଁ କ'ଣ କରୁଛି। ସେ କେବଳ ସମ୍ମାନ ହିଁ ଚାହେଁ, ଭଲ ପାଇବା ହିଁ ଚାହେଁ, ଆଉ କିଛି ଚାହେଁନି ଗୋଟେ ସ୍ତ୍ରୀ। ଭଲ ପାଇବା ପଛେ ଯଦି ଆମେ 100%ର ପଛେ 99% ହଉ, ବଟ୍ ସମ୍ମାନଟା ସବୁବେଳେ 100 ଟୁ 100% ହିଁ ରହିବା ଦରକାର, ସୋ that ଗୋଟେ ମାନେ ଫ୍ୟାମିଲି ବହୁତ ହାପିଲି ଚାଲିବ।